हेलो फ्रेंड्स, आज आम मैंने देखा शिशु और किशोर मान केमती कोविड संक्रमण होने समस्ते जानते हैं तृतीय लहर आसूँ तो ये आम शिशु मान बेस संक्रमण होवार चान्स रोचे तो आम शिशु मानक केमती प्रोटेक्ट करवा पाखे कौन कौन लक्षण देखा यही समय आम कौन करवाक देवा कौन करवाक देवा नहीं जदि एमती है आम क्या परामर्श नवा कौ कौ लक्षण देखा गले बेसी सीभीयर कौ कौ लक्षण आम घर ट्रिटमेंट करमती बहुत सारा अच्छी जोटा कि आम भिडर देखा तो पूरा भिडटी को देखने जापारे जे कोविड आम कमी आम शिशु को रक्षा कर तो आम देखा एवं तो फास्ट आम जाना कोरोना भूताण कौन यह कौट लाइक रोच कौन हो तो आपण मैंने देखुवे कोरोना भूताणु उभय वयस्क और शिशु मुख्यतः श्वास नली और फुसफुस संक्रमण करे और ता शेष निमोनिया रूप निए तो निमोनिया कौन फुसफुस गोटे रोग जो थे वायुथली गुड़िक अन्न्य जैव वस्तु जमी ता निदा हो जाए और वायु रही जगह रही ना है देन नेक्स्ट हूँ कौन बुंदा संक्रमण बा ड्रोपलेट इनफेक्शन जहाँ कौच एटा कौन हो वायु भासी बुलूबा अति सूक्ष्म कणिका एवं संक्रमित वस्तु फोमाइट मध्यम यह व्यापी आम जिते बड़े कथा कौचु काशुचु तो से कौन हो ना आमर ड्रोपलेट सब आम ड्रोपलेट सब कौन हो मुहर बाहर कि यहाँ वायु भाषुची जोटा कि आम देखिपारू सेटा कौन होम पाखे जहाँ भी वस्तु अच्छी जमीक सार्ट है बेग है टेबुल है फैन है तो यह सब हूँ कौन फोमाइट जो थी कि आम संक्रमित वस्तु लाइक रोच जिते बारे यहाँ खाली हाथ में छुछ देन आई आम मुह आखि नाक सब छुछु तो से आमर कौन हो कोरोना भूताणु डेपर आमको कौन होना हो तो यहाँ होगा इंट्रोडक्शन देन नेक्स्ट आम जानवा के शिशु मैंने कोरोना आक्रांत तो होवार कि गुरुतर अवस्था को जीवार आशंका अधिक तो फास्ट कौन अच्छी मात्राधिक मोटा शिशु आपण मैं देखिपे ये लिखाई बीएमआई जोटा कहा बॉडी मास इंडेक्स मोर देन टू एच डी एच डी कौन एच डी हूँ स्टैंडर्ड डेविएशन जोटा कि आम मेजर करा शिशु मानी कौन पर यार यूज करा ना आमर शिशु मानकर एज हिसाब रे आमर वेट कैलकुलेट करा जाई थे एट माने तांकर जन्म समय रे केते रहिबा कथा पांच मास रे केते रहिबा कथा वर्षे रे केते रहिबा कथा से हिसाब रे जदि शिशु अच्छी त ठीक ओजन रे तो सेटा नॉर्मल तो ए जगह रे कहा होछि बीएमआई मोर देन 2 एसडी माने स्टैंडर्ड डेविएशन तो केते नॉर्मल केते कौन एबनॉर्मल तो आ गोटे अच्छी कौन मोर देन 1 एच डी जदि अच्छी आम कह ओवर वेट तापर लेस देन 2 एच डी आमर मात्राधिक मोटा ठारू तार ओपोजिट माने पतला थिननेस हला तो आमर बॉडी मास इंडेक्स हिसाब से जो शिशु आमर बेसी मोटा अच्छी ताकू कोरोना हेबार चांस बेसी अच्छी तापर नेक्स्ट हूँ अपपुष्टि शिकार होता शिशु जी कि सब न्यूट्रिशन जो शिशु को मिलू न्यूट्रिशन अभाव देखा से शिशु मान पाखे होवार चान्स अच्छे कौन में ना से शरीर में आम रोग प्रतिरोधक शक्ति रोनी न्यूट्रिशन रोनी तो से न्यूट्रिशन अभाव शिशु को कोरोना शीघ्र डे बॉडी को से कब्जा कर रखिद तापर नेक्स्ट हूँ कौन किडनी लिवर किंबा हार्ट रोग पीड़ित शिशु ये सब आम रोग जो अच्छी किडनी लिवर हार्ट प्रॉब्लम जो अच्छी तो यहाँ आम सिस्टम गोटे रोग तो से सिस्टम मैंने कौन होती ना आम दुर्बल हो जाती जो थी कि से मैंने फाइट कर पार ना कोरोना को तो से होची देन नेक्स्ट होची एच आई वि संक्रमित शिशु एच आई वि संक्रमण जिते बिल अच्छी से मानकर इम्यूनिटी पावर रोग प्रतिरोधक शक्ति बॉडी रे कम अच्छी आईपाई से मानकू कोरोना होवार चांस बेसी अच्छे देन नेक्स्ट आसीगला शिशु और किशोर मानक कोविड रो लक्षण
କେଉଁ କେଉଁ ଲକ୍ଷଣ ଥିଲେ ଆମେ ଜାଣିବା ଯେ ତାକୁ କୋଭିଡ଼ ହେଇଛି କହିକି। ତ ଫାର୍ଷ୍ଟ ଆମର ଜ୍ୱର ଦେଖାଯିବ, ଦେନ୍ ନେକ୍ସଟ କାଶ, ଥଣ୍ଡା ହେବ, ନାକରୁ ପାଣି ବହିବ, ତଣ୍ଟି ଦରଜ ହେବ, ଶିଶୁ ଧଇଁ ସଇଁ ହେଇଯିବ, ଅଣନିଶ୍ୱାସୀ ହେବ, କିଛି ବି କାମ କଲା କି ଖେଳିଲା କି ଯାହା ବି କଲା ସେତେବେଳେ ସେ ଧଇଁ ସଇଁ ହେଇଯିବ। ଆଉ କ'ଣ କ'ଣ ହେବ, ପେଟ ଯନ୍ତ୍ରଣା ହେବ, ପତଳା ଝାଡ଼ା ବି ହେଇପାରେ, ଦେହରେ ଆଙ୍ଗୁଳିରେ ଲାଲ ବାଇଗଣୀ ରଙ୍ଗର ମନ୍ଦା ମନ୍ଦା ହେଇ ଫଳିଯିବ। ଏଇଠି ଆପଣ ଦେଖିପାରୁଥିବେ କେମିତି ହେଉଛି। ଦେନ୍ ନେକ୍ସଟ କୋଭିଡ଼ ଆକ୍ରାନ୍ତ ଶିଶୁମାନଙ୍କର ବିପଦ ସଙ୍କେତ, ଏସବୁ ତ ହେଇଗଲା ଆମର କ'ଣ ଲକ୍ଷଣ ଦେଖାଗଲା। ତାପରେ ଆମେ ବିପଦ ଲକ୍ଷଣ କେଉଁ କେଉଁଟା ଜାଣିବା, ଫାର୍ଷ୍ଟ ଅଛି ଦେଖନ୍ତୁ ଶ୍ୱାସକ୍ରିୟା ସମୟରେ ଛାତି ଭିତରକୁ ଟାଣି ହେବା, ଏଇଟା ଦେଖନ୍ତୁ ଏଇ ଶିଶୁର କେମିତି ଛାତି ଭିତରକୁ ଟାଣି ହେଇଛି। ନେକ୍ସଟ ଅଛି ନାକପୁଡ଼ା ସଙ୍କୋଚନ ପ୍ରସାରଣ ହେବା, ଯେତେବେଳେ ସେ ନିଶ୍ୱାସ ନେବ ସେତେବେଳେ ଜୋର ଜୋରରେ ତାର ନାକପୁଡ଼ାଟା ଫୁଲିଯିବ, ବନ୍ଦ ହେଇଯିବ, ମାନେ ସେ ବହୁତ ଫୋର୍ସଫୁଲି ନିଶ୍ୱାସ ପ୍ରଶ୍ୱାସ ନେଉଛି କହିକି ଆପଣ ଜାଣିପାରିବେ। ନେକ୍ସଟ ଓଠ, ଜିଭ, ଆଙ୍ଗୁଳି ନୀଳ ପଡ଼ିବା, ଏଇ ଶିଶୁର ଦେଖିପାରୁଥିବେ କେମିତି ନୀଳ ପଡ଼ିଯାଇଛି ଏମିତି ଦେଖାଯିବ। ତାପରେ ପରିସ୍ରା କମିଯିବ, ଯେତେ ବି ପାଣି ପିଇବେ ପରିସ୍ରା କମ୍ ହିଁ ଆସିବ, ଛୁଆ ନିସ୍ତେଜ ହେଇଯିବ, ଖେଳିବନି, ଖାଲି ଶୋଇବ, କଥା କହିବନି, ତ ଆପଣ ଜାଣିଯିବେ ଯେ ଛୁଆ ପୁରା ଦୁର୍ବଳିଆ ନିସ୍ତେଜ ଦେଖାଯାଉଥିବ, ଖାଇବା କମିଯିବ, ବାଉଳି ଚାଉଳି ହେବ, ବାତ ବି ମାରିପାରେ, ଅମ୍ଳଜାନର ସ୍ତର ଯେଉଁଟାକି ଆମେ କହୁଛୁ SpO2 ସାଚୁରେସନ୍ ଲେଭେଲ ସେଇଟା ଆମର କେତେ ରହୁଛି, ନର୍ମାଲ ରହୁଛି ଆମର 95-100, ସେଇଟା ଆମର 94 କମିଯିବ। ତ ସେତେବେଳେ ଆପଣ ଜାଣିବେ ଯେ ଶିଶୁ ବିପଦରେ ଅଛି, ବୁଝିହେଲା, ତାକୁ ଅତି ଶୀଘ୍ର ଡାକ୍ତରଖାନା ନେଇକି ଯିବେ। ତାପରେ କ'ଣ କରିବେ, ସେବାକାରୀ କ'ଣ କ'ଣ କରିବ, ତ ଶିଶୁର ସେବା କିଏ କରୁଛି, ମା କିମ୍ବା ବାପା। ତ ଯେତେବେଳେ ଯଦି ମା କିମ୍ବା ବାପା ଯିଏ ବି କରୁଛି, ଆମର ତ ବେଶି କରି ଆମର କିଏ ମା କରୁଛି, ତ ସିଏ କ'ଣ କରିବ, ଉତ୍ତମ ବାୟୁ ଚଳାଚଳ କରୁଥିବା ଅଲଗା ଘର, ଅଲଗା ପାଇଖାନା ୟୁଜ୍ କରିବ, ସ୍ୱତନ୍ତ୍ର ସେବାକାରୀ ମା ଆମେ ଜାଣିଛୁ ସମସ୍ତେ, 5 ବର୍ଷରୁ ବଡ଼ ପିଲା ମାସ୍କ ନିଶ୍ଚୟ ପିନ୍ଧିବା ଉଚିତ, ଛୋଟ ପିଲା ତ ଜାଣିପାରିବେନି ସେମାନେ, ସେଇଥିପାଇଁ 5 ବର୍ଷରୁ କମ୍ ପିଲାମାନଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ ଦେବା। ତାପରେ ଯିଏ ସେବା କରୁଛି ସେ ଡବଲ ମାସ୍କ ପିନ୍ଧିବ, ଘର ପାଇଖାନା ଆସବାବପତ୍ର ଦିନକୁ 2 ଥର 1% ବ୍ଲିଚିଂ ପାଣିରେ ପୋଛାଯିବ। ତାପରେ ନେକ୍ସଟ ହାତ ଧୁଆ, 40-60 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବ, ପିଲାର ବ୍ୟବହାର ଜିନିଷ ଅନ୍ୟ କେହି ବ୍ୟବହାର କରିପାରିବେ ନାହିଁ, ଖାଲି ପିଲା ହିଁ ବ୍ୟବହାର କରିବ। ନେକ୍ସଟ ବର୍ଜ୍ୟବସ୍ତୁ ଯେମିତିକି ଘରେ ପ୍ଲେଟ, ଟିସୁ ପେପର ଯାହା ବି ଅଛି ସେଇଟାକୁ ଆମର କ'ଣ କରିବା, ବ୍ଲିଚିଂ ପାଣିରେ ଅଧଘଣ୍ଟା ବିଶୋଧିତ କରି ନଷ୍ଟ କରିଦେବା। ପିଲାର ତାପମାତ୍ରା ଚେକ୍ କରିବା, ଶ୍ୱାସକ୍ରିୟା ଦେଖୁଥିବା, ଅମ୍ଳଜାନର ସ୍ତର ସବୁ ଯାଞ୍ଚ କରିବା। ଆଉ ଯଦି କିଛି ବି ଆପଣଙ୍କୁ ଲାଗିଲା ଯେ ଚେଞ୍ଜ ହେଉଛି କି କମ୍ ବେଶୀ ହେଉଛି, ତ ଆପଣ କ'ଣ କରିବେ, 104 ଫୋନ୍ ନମ୍ବରରେ ଫୋନ୍ କରିକି କଥା ହେବେ। 104 ନମ୍ବର ଯେଉଁଟାକି ହେଉଛି ଆମର ସେଣ୍ଟ୍ରାଲ ହେଲ୍ପଲାଇନ୍ ନମ୍ବର, କୋଭିଡ଼ ରିଲେଟେଡ଼ ଯାହା ବି ଆମେ ବୁଝିବା ପାଇଁ ଚାହିଁବା ତ ଏଥିରେ ଫୋନ୍ କରିକି ବୁଝିପାରିବା। ତାପରେ ନେକ୍ସଟ ଆସୁଛି ଶିଶୁମାନେ କ'ଣ କ'ଣ କରିବେ, ଏଇଟା ତ ହେଲା ଆମର ସେବାକାରୀ ପାଇଁ ଆମେ ଜଣେଇ ହେଲା। ତାପରେ ହେଲା ଶିଶୁମାନେ କ'ଣ କରିବେ, 5 ବର୍ଷରୁ ଶିଶୁ କମ୍ ହେଇଥିଲେ ସେ କ'ଣ କରିବ, ମାସ୍କ ପିନ୍ଧିବ ନାହିଁ, ଶିଶୁ ସବୁବେଳେ ଘର ଭିତରେ ରହିବାକୁ ରାଜି ନହେଲେ ମା ତାକୁ ଆଣି ଏକୁଟିଆ ବାହାରେ ବୁଲେଇ ପାରିବ। ଛୁଆମାନେ ତ ସବୁବେଳେ ଘର ଭିତରେ ରହିବେନି, ସେମାନେ ବାହାରକୁ ଯିବା ପାଇଁ ଚାହିଁବେ, ତ ସେତେବେଳେ କ'ଣ ହେବ, ନିଛାଟିଆ ଜାଗାରେ ମା ତାକୁ ଆଣିକି ବୁଲେଇ ପାରିବ କିନ୍ତୁ କାହା ସହିତ ମିଶିବାକୁ ଦେବ ନାହିଁ। ତାପରେ ହେଲା କିଛି ଔଷଧ ଡାକ୍ତରଙ୍କୁ ନ ପଚାରି ଦେବ ନାହିଁ, ସେବାକାରୀ ସର୍ବଦା ଶିଶୁ ପାଖରେ ରହିବ ତେଣୁ ସର୍ବଦା ଡବଲ ମାସ୍କ ହିଁ ପିନ୍ଧିବ। ଛୁଆକୁ ତ ଛାଡ଼ିକି ଆପଣ ଯାଇପାରିବେନି ନା କୁହାଡ଼େ, ତ କ'ଣ ହେବ, ଆପଣ ତା ପାଖରେ ରହିବେ ଡବଲ ମାସ୍କ ପିନ୍ଧିକି। ମା କୋଭିଡ଼ ଛୁଆ ସେବା ଦାୟିତ୍ୱରେ ଥିବାବେଳେ ଅନ୍ୟ ପିଲାଙ୍କ ଦାୟିତ୍ୱ ଘରର ଅନ୍ୟ କେହି ବୁଝିବେ, ତ କୋଭିଡ଼ର ଯଦି ଯେଉଁ ଛୁଆକୁ କୋଭିଡ଼ ହେଇଛି ମା ସେଇ ଛୁଆର ଯଦି କେୟାର କରିଛି ସେ ଅନ୍ୟ ପିଲାଙ୍କୁ କେୟାର କରିବନି। କ'ଣ ପାଇଁ, ଯଦି ମାଆକୁ ଡେଇଁଯାଏ, ଯଦି ସେ ଯାଇକି ସେ ଅନ୍ୟ ଛୁଆମାନଙ୍କୁ କେୟାର କରେ, ଅନ୍ୟ ଛୁଆମାନଙ୍କୁ ବି ଡେଇଁବାର ଚାନ୍ସ ଅଛି, ତ ସେଇଥିପାଇଁ ସେ ଖାଲି ସେଇ ଛୁଆକୁ ହିଁ କେୟାର କରିବ, ଘରେ ଅନ୍ୟ ବି ଥିବେ, ଅଜା ଆଈ ବାପା ମଉସା ପିଉସା ଯିଏ ବି ଥିବେ, ଦାଦି ଖୁଡ଼ି, ତ ସେମାନେ ସେଇ ଛୁଆମାନଙ୍କୁ କେୟାର କରିବେ। ନେକ୍ସଟ
ଶିଶୁଙ୍କ ପାଇଁ କୋଭିଡ଼ ପରୀକ୍ଷାର ଆବଶ୍ୟକତା ଅଛି କି ନାହିଁ। ଯେତେବେଳେ ଶିଶୁ ଜନ୍ମ ହେଉଛି ସେତେବେଳେ ଆମେ କ'ଣ କରୁଛୁ, ନବଜାତ ଶିଶୁର ପ୍ରଥମ ଦିନରେ କୋଭିଡ଼ ଟେଷ୍ଟ କରାଇବା ଉଚିତ। ଯଦି ଏହା ନେଗେଟିଭ୍ ଆସେ ତେବେ ପାଞ୍ଚମ ଦିନରେ ଆଉ ଥରେ ଟେଷ୍ଟ ରିପିଟ୍ କରାଯିବ। ତ କେଉଁ ଟେଷ୍ଟ କରିବା ଆମେ ଶିଶୁଙ୍କ ଠାରେ? ସବୁବେଳେ ଆର୍ଟିପିସିଆର୍ ଟେଷ୍ଟ କରିବା ଉଚିତ। ତାପରେ ଆସିଗଲା ପିଲାଙ୍କ କୋଭିଡ଼ର ପ୍ରକାରଭେଦ। ଏଇଠି ଆମର କ'ଣ କରାହେଇଛି, ଚାରି ପ୍ରକାର ଭାଗ କରାହେଇଛି। ଫାର୍ଷ୍ଟ ଆସୁଛି ଆମେ ଜାଣିବା କ'ଣ, ଲକ୍ଷଣ ବିହୀନ ଯେଉଁଟା କୁହାହେଉଛି ଏସିମ୍ପ୍ଟୋମେଟିକ୍, ଯେଉଁଟାକି ଆମର କ'ଣ 70-80% ଶିଶୁଙ୍କ ଠାରେ ଦେଖାଯାଉଛି। ତ ଏହି କ୍ଷେତ୍ରରେ ଆଦୌ ଲକ୍ଷଣ କିଛି ଦେଖାଯାଉ ନାହିଁ, କିନ୍ତୁ ପିଲା ଯଦି ଟେଷ୍ଟ କରିବା ତାହା କ'ଣ ଆସିବ, ପଜିଟିଭ୍ ଆସିବ। ନେକ୍ସଟ ଆସୁଛି ସ୍ୱଳ୍ପ ଲକ୍ଷଣ ଯୁକ୍ତ ମାଇଲ୍ଡ, ଯେଉଁଟାକି ଆମର 15% ଛୁଆଙ୍କ ଠାରେ ଦେଖାଯାଉଛି। ଏଇଥିରେ କ'ଣ ହେବ, ନାକ ଓ ପାଟି ମଧ୍ୟରେ ସଂକ୍ରମଣ ସୀମିତ ଥାଏ, ହେଲା। ତ ଯେତେବେଳେ ନାକ ଓ ପାଟିରେ ସଂକ୍ରମଣଟା ସୀମିତ ରହୁଛି, କେଉଁ କେଉଁ ଲକ୍ଷଣ ଦେଖାଯାଉଛି, ନାକରୁ ପାଣି ବୋହିବା, ତଣ୍ଟି ଦରଜ ହେବା, ସାମାନ୍ୟ କାଶ ହେବା, ଶ୍ୱାସକ୍ରିୟାର ବେଗ ସାଧାରଣ ଥାଏ, SpO2 ଅମ୍ଳଜାନର ସ୍ତର ଆମର 94% ଥିବ କିମ୍ବା ଅଧିକ ଥିବ, ତାଠାରୁ କମ୍ ରହିବନି, ହେଲା। ତାପରେ ଆସୁଛି ମଧ୍ୟମ ଲକ୍ଷଣ ଯୁକ୍ତ ମୋଡରେଟ୍, ଏଇଟା କ'ଣ 2-3% ଛୁଆଙ୍କ ଠାରେ ଦେଖାଯାଉଛି। ଏଇଥିରେ ଛୁଆକୁ କ'ଣ ହେଉଛି, ନିମୋନିଆ ହେଇପାରେ, କିନ୍ତୁ ଗୁରୁତର ନିମୋନିଆ ନୁହେଁ, କିଛି ପରସେଣ୍ଟରେ ନିମୋନିଆ ହେଇପାରେ, ହେଲା। ବୟସ ଅନୁସାରେ ଶ୍ୱାସକ୍ରିୟାର ବେଗ ଅଧିକ ରହିବ। ତ କେମିତି ରହିବ ତା ଶ୍ୱାସକ୍ରିୟାର ବେଗ, ଦେଖନ୍ତୁ ଏଇଠି ଜନ୍ମରୁ 2 ମାସ ଯଦି ଛୁଆ ହେଇଥିବ 60 ବିଟ୍ ପର୍ ମିନିଟ୍ରୁ ଅଧିକ ଥିବ, ହେଲା, ମାନେ କ'ଣ, ଗୋଟିଏ ମିନିଟ୍ରେ 60 ଥରରୁ ଅଧିକ ସେ ଶ୍ୱାସକ୍ରିୟା କରୁଥିବ, ହେଲା। 2 ମାସରୁ 1 ବର୍ଷ ପର୍ଯ୍ୟନ୍ତ ଯଦି ଶିଶୁ ଥିବ କ'ଣ କରିବ, 50ରୁ ଅଧିକ କରିବ 1 ମିନିଟ୍ରେ, 1-5 ବର୍ଷ ଥିବ ଯଦି 40ରୁ ଅଧିକ କରିବ 1 ମିନିଟ୍ରେ, 5 ବର୍ଷରୁ ଉର୍ଦ୍ଧ୍ୱ ଯଦି ଥିବ ସେ 30ରୁ ଅଧିକ କରିବ ପର୍ ମିନିଟ୍, ହେଲା। ଆଉ ସାଚୁରେସନ 90ରୁ 94 ଭିତରେ ହିଁ ଥିବ, ତାଠାରୁ କମ୍ ହେବନି 90ରୁ। ତାପରେ ଆସିଗଲା ଗୁରୁତର, ଯେଉଁଟାକି ଆମେ କହୁଛୁ ସିଭିଅର, ଯେଉଁଟାକି ଆମର କେତେ ପରସେଣ୍ଟ ଦେଖାଯାଉଛି, 1-2%, ହେଲା। ଗୁରୁତର ନିମୋନିଆ ହେବ, ARDS ଯେଉଁଟାକି କୁହାହେଉଛି ଏକ୍ୟୁଟ୍ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ, ଏଇଟା ହେଉଛି ମେଡ଼ିକାଲ ଟର୍ମ ସବୁ, ହେଲା। ତ ଏଇଥିରେ ଶିଶୁ ବହୁତ ସିଭିଅର ହୋଇଯିବ, ତାକୁ ICUର ଦରକାର ପଡ଼ିପାରେ, ହେଲା। ସେପ୍ସିସ୍ ହେବ, ଇନଫେକ୍ସନ୍ ହେଇଯିବ, ସେପ୍ଟିକ୍ ସକ୍ ହେଇପାରେ, ତାପରେ ଏକାଧିକ ଅଙ୍ଗ କାମି କିଛି ବି କାମ କରିବନି, କେଉଁ କେଉଁ ଅଙ୍ଗ ଯେମିତିକି ହାତ ଗୋଡ଼ କି କେମିତି ଆମର ମାନେ ସେମିତି ଯେଉଁ ଅଙ୍ଗ ବି ହେଇପାରେ, ହେଲା, ଅର୍ଗାନ୍ ଆମର ଡିସ୍ଫଙ୍କସନ୍ ହେଇପାରେ, ସେଇଟା କାମ କରିବନି। ଛାତି ଭିତରକୁ ଟାଣି ହେଇଯିବା, ଦେଖିଥିଲି ଫଟୋରେ ଆପଣଙ୍କୁ। ତାପରେ କ'ଣ ଅଛି, ନିଶ୍ୱାସ ନେବା ବେଳେ ଘୁଡ଼ି ଘୁଡ଼ି ଶବ୍ଦ ହେବା, ଆପଣ ଶୁଣିପାରିବେ କ୍ଲିଅରଲି, ହେଲା, ତାକୁ କୁହାହେଉଛି ଗ୍ରଣ୍ଟିଂ। ଅଧ ଯିବ, ଆଙ୍ଗୁଳି ନୀଳ ପଡ଼ିଯିବ, ହେଲା। ତାପରେ ଅଛି ବାତ ମାରିବା, ଅଚେତ ହେଇଯିବ, ସାଚୁରେସନ୍ ଆମର କ'ଣ ହେବ, 90ରୁ କମ୍ ହେଇଯିବ। ତ ଏମିତିରେ ଆମେ କ'ଣ କରିବା, ଏଇଟା ହେଲା ଆମର ଚାରିପାଖରେ ଡିଭାଇଡ଼ କରାହେଲା। ତ ଆମେ କ'ଣ କ'ଣ କରିବା, ତ ଦେଖନ୍ତୁ ଫାର୍ଷ୍ଟ ଆସିଗଲା ଲକ୍ଷଣ ବିହୀନ, କ'ଣ କ'ଣ ଚିକିତ୍ସା କରିବା, ହେଲା। ଲକ୍ଷଣ ବିହୀନ ଠାରେ କ'ଣ କରିବା, ମା ତତ୍ତ୍ୱାବଧାନରେ ଶିଶୁ ଗୃହ ପୃଥକବାସରେ ରହିବ, କୋଭିଡ଼ ସଦାଚାର ମଧ୍ୟରେ ରହିବ, ସାଧାରଣ ଖାଦ୍ୟ ଖାଇବ, କୌଣସି ଔଷଧ ଆବଶ୍ୟକ ନାହିଁ, ହେଲା, କୌଣସି ଔଷଧ ଦରକାର ପଡ଼ିବନି, ମା ଦେଖା ସକାରେ ସେ ରହିବ, ସାଧାରଣ ଖାଦ୍ୟ ଖାଇବ। ତାପରେ ଆସୁଛି ସ୍ୱଳ୍ପ ଲକ୍ଷଣ ଯୁକ୍ତ, ତ ଏଥିରେ ଆମର କ'ଣ, ସାଚୁରେସନ 94ରୁ କମ୍ ହେଉନି, 94 ରହୁଛି କିମ୍ବା ତାଠାରୁ ଅଧିକ ରହିବ। ତ ଏଥିରେ କ'ଣ ହେବ, ସେ ମା ହିଁ ତାର କେୟାର କରିବ, ଯଦି ଜ୍ୱର ହେଉଛି ପାରାସିଟାମଲ୍ ଖାଇବ କିମ୍ବା ସିରପ୍ ଖାଇବ, ଯଦି ବେଶୀ ଛୋଟ ଅଛି ଛୁଆ, ହେଲା, ତ କେମିତି ଖାଇବ, 10-15 mg/kg ଶରୀର ଓଜନ ପିଛା 4-6 ଘଣ୍ଟାରେ ଥରେ। ତ ଛୁଆର ଓଜନ ଯେମିତି ଅଛି ସେହି ହିସାବରେ ସେ ଖାଇବ, 4-6 ଘଣ୍ଟାରେ କେତେ ଥର ଜ୍ୱର ହେଉଛି ସେହି ହିସାବରେ ସେ ଖାଇବ, ହେଲା। ଯଥେଷ୍ଟ ପାନୀୟ ପିଇବ, ଖାଲି ପାଣି ନୁହେଁ, ଲେମ୍ବୁ ଲୁଣ ଚିନି ସର୍ବତ ORS ସବୁ ପିଇପାରିବ। ନେକ୍ସଟ ଗଳା ଦରଜ ଯଦି ହେଉଛି କ'ଣ କରିବ, ଉଷୁମ ଲୁଣ ପାଣି ଗଳଗଳ କରିବ, ବଡ଼ ପିଲାଙ୍କ ପାଇଁ ଉଷୁମ ଲୁଣ ପାଣି ଛୋଟ ପିଲାକୁ ଦେବେନି, ହେଲା, ମହୁ ଦେଇପାରିବେ, ବର୍ଷକରୁ କମ୍ ପିଲାଙ୍କୁ ଦେବେନି, ତୁଳସୀ ରସ ଏସବୁ ଖାଇପାରିବ, କ'ଣ ବର୍ଷକରୁ ଅଧିକ ହେଇଥିବ ସେଇ ପିଲାମାନଙ୍କୁ ହିଁ ଦେବେ। ତାପରେ ଆସୁଛି ମଧ୍ୟମ ଲକ୍ଷଣ ଯୁକ୍ତ, ଯେଉଁଥିରେ କି ଆମର
90-94 ଭିତରେ ରହୁଛି ଅମ୍ଳଜାନର ସ୍ତର। ତ ଏଇଥିରେ କ'ଣ ଡେଡିକେଟେଡ୍ କୋଭିଡ୍ ହେଲ୍ଥ ସେଣ୍ଟରରେ ଚିକିତ୍ସା କରିବେ। ଆମର ରହୁଛି ବହୁତ ସାରା ଅଛି ନା ସରକାର ବହୁତ ସାରା ଆମର କୋଭିଡ୍ ଡେଡିକେଟେଡ୍ ହେଲ୍ଥ ସେଣ୍ଟର ସବୁ କରିଛନ୍ତି। ତ ସେଇଠି ଯାଇକି ସେ ଦେଖେଇକି ଔଷଧ ଆଣିକି ଖାଇବ। ତାପରେ ଆସୁଛି ଗୁରୁତର ଲକ୍ଷଣ ଯୁକ୍ତ ଯେଉଁଟାକି ଆମର ସିଭିଅର ହେଲା। ମୁଁ ଆପଣଙ୍କୁ କହୁଥିଲି ସେଇଥିରେ ଶିଶୁ କ'ଣ ଅଛି ସିଭିଅର ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ସେପ୍ସିସ୍ ସବୁ ଦେଖାଯାଉଛି ନା। ତ ଏଇଥିରେ ତାକୁ ଆଇସିୟୁର ଦରକାର ପଡ଼ିବ। ତ ଦେଖନ୍ତୁ ଏଇଠି ଲେଖା ହେଇଛି ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲରେ ଆଇସିୟୁରେ କିମ୍ବା ଏସ୍ଡିୟୁରେ ସେ ରହି ଚିକିତ୍ସା ହେବ। ଏସ୍ଡିୟୁ କ'ଣ ଏସ୍ଡିୟୁ ହେଉଛି ହାଇ ଡିପେଣ୍ଡେନ୍ସି ୟୁନିଟ୍ ହେଲା। ଆଇସିୟୁ ଏସ୍ଡିୟୁରେ ସମାନ ଚିକିତ୍ସା କରାଯାଏ। ସେଥିରେ ଆମର ଭେଣ୍ଟିଲେଟର ଥାଏ ସପୋର୍ଟ ଦେବା ପାଇଁ ହେଲା। ବହୁତ ସାରା ଆମର ମେସିନ୍ ସବୁ ଥାଏ ଟେକ୍ନିକ୍ ଯେଉଁଥିରେ କି ମାନେ ଭଲସେ କେୟାର ହେଇପାରେ ଆପଣ ସମସ୍ତେ ଜାଣୁଥିବେ। ତାପରେ ନେକ୍ସଟ ଆସିଗଲା ଶିଶୁ ଓ କିଶୋରୀମାନଙ୍କ କରୋନା ପ୍ରତିରୋଧ ପାଇଁ କ'ଣ କ'ଣ କରିବା ହେଲା। ଏଇଟା ସମସ୍ତେ କରିପାରିବେ କ'ଣ କରିବା ପିଲାଙ୍କୁ ଘରେ ରଖନ୍ତୁ ଓ ସେମାନଙ୍କୁ ପଢ଼ିବା ଖେଳିବାରେ ସହଯୋଗ କରନ୍ତୁ। ଏକା ପିଲାକୁ ଛାଡ଼ି ଦିଅନ୍ତିନି ଘରେ ହେଲା। ଘରେ ରଖିକି ତାକୁ ପଢ଼ିବାରେ ଖେଳିବାରେ ସମସ୍ତେ ସହଯୋଗ କରନ୍ତୁ। ସୁଷମ ଖାଦ୍ୟ ଖାଇବାକୁ ଦିଅନ୍ତୁ। ତାପରେ ଯଥେଷ୍ଟ ପାଣି ପିଇବାକୁ ଦିଅନ୍ତୁ। ଉଷୁମ ପାଣି ହେଲେ ବହୁତ ଭଲ ହେଲା। ଯଥେଷ୍ଟ ବିଶ୍ରାମ ଦିଅନ୍ତୁ। 5 ବର୍ଷରୁ ଅଧିକ ହୋଇଥିଲେ ମାସ୍କ ପିନ୍ଧିବା ଅଭ୍ୟାସ କରନ୍ତୁ। ଛୁଆମାନେ ତ ପିନ୍ଧିବେନି ତାଙ୍କୁ ଥରକୁ ଥର କହୁଥାନ୍ତୁ ପିନ୍ଧାନ୍ତୁ ହେଲା। ହାତ ଧୋଇବା ସାନିଟାଇଜ୍ କରିବା ଶିଖାନ୍ତୁ କେମିତି ହାତ ଧୋଇବେ ସାନିଟାଇଜ୍ କରିବେ ହେଲା। କରୋନା କ'ଣ କରୋନା ବିଷୟରେ ତାଙ୍କୁ ବତାନ୍ତୁ ଛୁଆମାନେ ଜାଣିବେ ତାଙ୍କର ଏତିକି ନଲେଜ୍ ହେଇଥାଏ ସେମାନେ ବୁଝିପାରନ୍ତି 5 ବର୍ଷ ହେଲେ ହେଲା। ତାପରେ ଶିଶୁ କ୍ଷୀର ଖାଉଥିଲେ କ'ଣ କରିବେ ହାତ ଧୋଇକି ଲୁଗା ବଦଳାଇ ନୂଆ ହଉ କିମ୍ବା ଧୁଆ ମାସ୍କ ପିନ୍ଧିକି ଶିଶୁ ଶିଶୁକୁ କ୍ଷୀର ଖୁଆନ୍ତୁ ହେଲା। ଛୋଟ ଛୁଆ ଛୋଟ ଥିଲେ ଯଥା ସମ୍ଭବ କେବଳ ମା କିମ୍ବା ବାପା ଛୁଆକୁ ଧରନ୍ତୁ। ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିବା ଭଲ ନୁହେଁ। ଆପଣ ଘରେ ଅଛନ୍ତି ମା କିମ୍ବା ବାପା ଧରନ୍ତୁ। ବାହାର ଲୋକ ଆସୁଛନ୍ତି ତାଙ୍କୁ ଧରିବା ପାଇଁ ଦିଅନ୍ତୁନି। ଦେଖିବା ପାଇଁ ଚାହୁଁଛନ୍ତି ତାକୁ ଦୂରରୁ ଦେଖିବାକୁ ଦିଅନ୍ତୁ ହେଲା। ତାପରେ କାମରୁ ଫେରିବା ପରେ ଭଲ ଭାବରେ ଗାଧୋଇକି ଲୁଗା ବଦଳାଇକି ଯାଇକି ପିଲାଙ୍କ ସହିତ ମିଶନ୍ତୁ। ଅଫିସରୁ ଆସିଗଲେ ପିଲାକୁ ଛୁଇଁଦେଲେ ଆପଣ କେଉଁଠୁ ନେଇକି ଆସିଥିବେ ଯଦି ଛୁଆକୁ ନେଇଗଲା ତ ସେଇଥିପାଇଁ ଗାଧୋଇବେ ଡ୍ରେସ୍ ଚେଞ୍ଜ କରିବେ ତାପରେ ଯାଇକି ଆସିକି ପିଲାଙ୍କ ସହିତ ମିଶିବେ। ତାପରେ ଆସୁଛି କ'ଣ କରିବାନି କ'ଣ କ'ଣ କରିବା ପିଲାଙ୍କୁ ଆଦୌ ବାହାରକୁ ଛାଡ଼ନ୍ତୁ ନାହିଁ କିମ୍ବା ଅନ୍ୟ ସାଙ୍ଗସାଥିଙ୍କ ସହ ନିକଟରୁ ମିଶିବାକୁ ଦିଅନ୍ତୁ ନାହିଁ ହେଲା। ଘରର ପିଲା ଅଛି ନିଜ ନିଜ ଭିତରେ ନିଜ ଅଗଣା ରଖିଲେ କିଛି ଚିନ୍ତା ନାହିଁ। ତାପରେ ନେକ୍ସଟ ଆସିଗଲା ପିଲାଙ୍କ ସାଙ୍ଗରେ ନେଇ ମାର୍କେଟ କିମ୍ବା ଜଳଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ବାହାରୁ ଆସି କିମ୍ବା ଅଫିସରୁ ଫେରି ଲୁଗା ନ ବଦଳେ ପିଲାଙ୍କୁ କାକ କରନ୍ତୁ ନାହିଁ ହେଲା। ଏଇଟା ହିଁ କହୁଥିଲି। ତାପରେ ଆସୁଛି ବାହାରୁ ଯଦି କିଛି ଜିନିଷ ଆଣିଛନ୍ତି ଯେମିତି ଖେଳନା କି ଯାହା ବି ଜିନିଷ ଆଣିଛନ୍ତି ସେଟାକୁ ବିନା ସାନିଟାଇଜରେ ଛୁଆଙ୍କୁ ଛୁଇଁବାକୁ ଦିଅନ୍ତୁ ନାହିଁ। ତାପରେ ଆସିଗଲା ପଶୁପକ୍ଷୀଙ୍କ ସହ ମିଶିବାକୁ ଦିଅନ୍ତୁ ନାହିଁ। ପଶୁପକ୍ଷୀଙ୍କ ଦେହରେ ମେ ବି ଥାଇପାରେ କେଉଁଠି ହେଲା ତ ସେଇଥିପାଇଁ ତାକୁ ଛୁଇଁବାକୁ ଦିଅନ୍ତୁ ନାହିଁ ରିସ୍କ ନିଅନ୍ତୁ ନାହିଁ। ଏବେ ତୃତୀୟ ଲହର ଆସୁଛି ତ କିଛି ବି ହେଇପାରେ ତ ସେଇଥିପାଇଁ କିଛି ପ୍ରିକସନ୍ ନେବା ବହୁତ ଜରୁରୀ। ବାହାରୁ ଆସୁଛି ଖାଦ୍ୟ ଆଇସ୍କ୍ରିମ୍ ଖାଇବେ ପିଜ୍ଜା ଖାଇବେ ଯାହା ବି ଅଛି ବାହାରୁ ଖାଇବେ ଖାଇବା ପାଇଁ ତ ସେମାନେ ଜିତ୍ କରିବେ ନା କିନ୍ତୁ ଆପଣ ତାଙ୍କୁ ଦିଅନ୍ତୁ ନାହିଁ। କେମିତି ସେଇଟା କେଉଁ ଜାଗାରେ କରାହେଇଥିବ କ'ଣ କରାହେଇଥିବ ଆପଣ ତ ଜାଣିନାହାନ୍ତି ନା ତ ତାକୁ ଖାଇବାକୁ ଦେବେ ଯଦି କରୋନା ହେଇଗଲା ତ କିଏ ରିସ୍କ ନେବ ଛୁଆମାନଙ୍କ କ୍ଷେତ୍ରରେ ନା। ତ ଏଇଟା ହେଇଗଲା ଆମ ସବୁ ବିଷୟରେ ଅଲ୍ ଟୋଟାଲ୍। ମୁଁ ଯାହା ବି ସଂଗ୍ରହ କରିଥିଲି କଲେକ୍ଟ କରିଥିଲି ଛୁଆମାନଙ୍କୁ କେମିତି ଆମେ ଭଲସେ ରଖିବା ତ ଆପଣମାନଙ୍କୁ ଦେଖାଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ସେମାନେ ବି ଜାଣିବେ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ନୂଆ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ।